Prostituti var çok. Bom bom dan bom. Tavadır ya. Nasıl sen ne turkuman olsun da tarta. Kela seni tarpası öyle. Seni dayımın evlat yaytır mı belli? Ben bunu sizi sağlıktan ayırım. Bunu da ne gibi bir tane yaptın dedim. Bunu sizi seni sağlıktan ayırım. Mesela çarşı ayırım. ସାର୍ ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା ଅମିତ ଶାହ କଥା ବୈଠକ ହେଇନି ଆଗରୁ ଆପଣ କହିଛି ସ୍ପଷ୍ଟ ସାର୍ ମେଣ୍ଟ ତାହେଲେ ହଉନାହିଁ କହିଛି କୌଣସି ଆଲୋଚନା ହେଇନି ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି କହିଛି କିନ୍ତୁ ଦିଲ୍ଲୀ ଦରବାରରେ ସାର୍ କେମିତି ସରକାର ହବ କେନ୍ଦ୍ରରେ କେମିତି ଆମ ସରକାର ହବ ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା ସାର୍ ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯେଉଁ କୋର୍ କମିଟି କୌଣସି ଚର୍ଚ୍ଚା ଆଲୋଚନା ହେଇନି ଇଲେକ୍ସନ ଲଢ଼ିବା ଓଡ଼ିଶାରେ ସରକାର ବିଜେପି କେମିତି କରିବ କେନ୍ଦ୍ରରେ ଆମ ସରକାର କେମିତି ହବ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ ଏକାକି ବିଜେପି ଲଢ଼ିବ